ଯାଇଥିଲେ ଏସ୍ପ୍ଲେନେଡ଼ରୁ ଲିପଷ୍ଟିକ୍ ଧରିକି ଆସିଥିଲା। ତ ଥ୍ୟାଙ୍କ ୟୁ ଅଂଶୁମାନ। ତ ସବୁ ବୁଟୁ କହିଲା କି ତୁ କେମିତି ଲାଗିଲା ଲିପଷ୍ଟିକ୍, ମୁଁ ଜଣେଇବି। ତ ଲିପଷ୍ଟିକ୍ ବହୁତ ବଢ଼ିଆ ଅଛି, ଆଉ ମାନେ ମୋତେ କଲର୍ଟା ଆକ୍ଚୁଆଲି ଏଇଟା ଅଛି। ବ୍ରେକଫାଷ୍ଟରେ ଆମର ପିଠା ଆଉ ସିଙ୍ଗଡ଼ା ଖାଇସାରେ ତାପରେ ପୁଣି ଦେଖିବା ଲଞ୍ଚରେ କ'ଣ ହେଉଛି। ଆଜି ଆମର ହବ ଭେଜ୍ ବିରିୟାନୀ। ତ ବିରିୟାନୀ ପାଇଁକି ମାନେ ଭେଜ୍ ମାନେ ପିଓର ଭେଜ୍ ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକରେ ହବ। ତ ମୁଁ ଏଇଠି ସବୁ ଛାଣିକି ରଖିଦେଉଛି ପରିବା। ଏଇଠି ଭାଜୁଛି କୋବି, ଭାଜୁଛି ଅବିକା, ସୋୟାବିନ ଆଉ ପନିର ସବୁ ଭଜା ହେବ। ଯେହେତୁ ପିଓର ଭେଜ୍ର କରୁଛି ତ ଅଦା ଟମାଟୋ ଜିରା ଲଙ୍କା ସବୁ ବାଟି ଦେଇଛି, ତାକୁ ମସଲା ରେଡ଼ି କରିଦେଇଛି। ଆଉ କୋବି ତରକାରୀ କରିବି ମାନେ କଷା, କୋବି କଷା ଆଳୁ ଦେଇକିନା, ଆଉ ଏପଟେ ଇଏ ହେବ ଭେଜ୍ ବିରିୟାନୀ ଯେଉଁଟାକି ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକରେ କରୁଛି। ତ ଆଜି ମୁଗ ଡାଲି, ମୁଗଟା ମାନେ ଆଉ ଆଜି ଇଏ କରିବିନି, ଡାଲମା କରିବିନି, ମୁଗ ଡାଲି କରିବି। ତ ଡାଲିଟା ବି ଗୋଟେ ଟିକିଏ ଅଲଗା ପ୍ରକାର କରିବି। ସବୁବେଳେ ଡାଲମା ଖାଉଛନ୍ତି ମୁଗର, ତ ବାପାଙ୍କ ପାଇଁକି ହିଁ ଡାଲିଟା ହେବ। ତ ଡାଲିଟା ଭାବୁଛି ଟିକିଏ ଅଲଗା ୱେରେ କରିବି, ଆଉ ସେଇଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଭିଡ଼ିଓ କମ୍ପ୍ଲିଟ୍ ଦେଖୁଥାନ୍ତୁ, କିଛି ବି ସ୍କିପ୍ କରିବେନି। ତ ଏବେ ତ ଭାଜୁଛି ପରିବା ସବୁ, ଆଉ ଏଇସବୁ ଆଜି ଭେଜ୍ ବିରିୟାନୀ ଆଉ ମୁଗ ଡାଲି, ଆଉ ଗୋଟେ ହେଉଛି ଶାଗ ଭଜା, କୋଶଳା ଶାଗ ଭଜା, ଏଇସବୁ ଜିନିଷ ଆଜି ଆମର ରେସିପିରେ। ତ ଦେଖୁଥାନ୍ତୁ ଭିଡ଼ିଓ। ମୁଗ ଡାଲି ତ ମୁଁ ଏଇଠି ନେଇଯାଇଛି, ଆକୁ ଟିକିଏ ପାଣି ପୁରେଇ ବତୁରେଇ ଦେଲି। ତ ବେଶୀ ବତୁରିବା ଦରକାର ନାହିଁ, ମୁଗ ଡାଲି ବହୁତ ଜଲ୍ଦି ସିଝିଯାଏ। ତ ବେଶୀ ଆକୁ ସିଝେଇବେନି, ଗୋଟେ ସିଟି ଦେବେ ହାଇ ଫ୍ଲେମ୍ରେ। ତ ଟମାଟୋ ଏତିକି, ଗୋଟେ ଟମାଟୋ ମୁଁ ନେଇଯାଇଛି, ଏଇଟା ପକାଇଦେବା। କଞ୍ଚା ଲଙ୍କା ଦୁଇଟା ପକାଇବେ ଏଥିରେ। ମୁଁ ମୁଗ ଡାଲି ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି, ତିନିଟା କଞ୍ଚା ଲଙ୍କା ନେଇଯାଇଛି, ତାକୁ ବସାଇଦେବା ଅବିକା। ଆଧିରେ ଲୁଣ ହଳଦୀ ପକାଇ ବସାଇଦେବା। ତ ଏବେ ଏଥିରେ ଲୁଣ ହଳଦୀ ସବୁ ପକାଇଦେଲି, ଆକୁ ଏବେ ଘୋଡ଼େଇଦେବା ପୁରା ହାଇ ଫ୍ଲେମ୍ରେ ରଖିକି। ଦୁଇଟା ସିଟି ଆସିଲେ ବନ୍ଦ କରିଦେବା, ମୁଗ ଡାଲି ସାଙ୍ଗେ ସାଙ୍ଗେ ସିଝିଯିବ। ତ ବସାଇ ଦେଇଛି, ଏଠି ଭାଜୁଛି ତରକାରୀ ପାଇଁ କୋବି ଆଉ ଆଳୁ। ତ ମୋତେ ଯେହେତୁ ମୁଗ ଡାଲିଟା ବହୁତ ପସନ୍ଦ, ମାନେ ମୋତେ ମୁଗ ଡାଲିର ବାସ୍ନାଟା ବହୁତ ଭଲ ଲାଗେ, ତ ମୁଗକୁ ନେଇକି ମୁଁ ବହୁତ ସାରା ଆଇଟମ୍ କରିପାରିବି। ମୁଗ ଡାଲମା କରିପାରିବି, ମୁଗ ଡାଲି କରିପାରିବି, ମୁଗ ପକାଇକି ମାନେ ଯେଉଁ ଖେଚୁଡ଼ି କରିପାରିବି। ମୋତେ ତିନି ଚାରିଟା ଆଇଟମ୍ ମୁଁ ଯାହା ହେଲେ କରିପାରିବି, ମୋତେ ବହୁତ ଭଲ ଲାଗେ। ଆଉ ମୁଗ ପକାଇକି ତଡ଼କା ବି କରିପାରିବି, ରସୁଣ ଛେଚିକିନା, ବହୁତ ଟେଷ୍ଟି ହୁଏ। ତ ମୋତେ ମୁଗ ଡାଲମା ବହୁତ ପସନ୍ଦ, ହରଡ଼ର ଗୀତ ଏତେ ଭଲ ଲାଗେନି ମୋତେ, ମୋତେ ମୁଗ ଡାଲମା ମୋ ଫେଭରେଟ୍ କହିବାକୁ ଗଲେ। ତ ମୁଗକୁ ନେଇ ମୋତେ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଭଲ ଲାଗେ, ଆଉ ବହୁତ ଟେଷ୍ଟି ବି ହୁଏ। ତ ଏବେ ମୁଗ ଡାଲି ବସାଇ ଦେଇଛି, କୋବି ତରକାରୀ ହେବ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ହେବ। ନନ ଏଇଠି ଦୁଷ୍କାମି କରୁଛି। ହ୍ୟାଲୋ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ, ୱେଲକମ୍ ଟୁ ଗୁଜୁଲ ବ୍ଲଗ୍ସ। ସମସ୍ତେ ବହୁତ ବଢ଼ିଆ ଦେଖିବେ। ତ ଆଜି ମୋର ତ ଯେମିତି କ'ଣ କହିବି, ଆଜି ରେସିପିରେ ଆମର ଆଜି ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍। ତ ଯେହେତୁ ମାନେ ସାଧା ଦିନରେ ସିରିୟସ୍ଲି ଖାଇହେଉନି ଅରୁଆ ଭାତ ଡାଲମା, ତ ଆଜି ମୁଁ ମାମାକୁ କହିଲି କି ବିରିୟାନୀ କରିବା ପାଇଁ। ତ ଭେଜ୍ ବିରିୟାନୀ ପିଓର ଭେଜ୍ରେ କରୁଛୁ, ତ ମସଲା ଫସଲା ସବୁ ସଜାଡ଼ିକି ରେଡ଼ି। ତ ଏବେ ତ ହେବ ଚଲେଇଛି କାମ, ସୋୟାବିନ୍ଟା ଏବେ ଭାଜୁଛି, ପନିର ଫନିର ସବୁ ଭାଜିକି ରଖିଦେଲିଣି, ଏଇଠି ପରିବା ପନିର ସବୁ ଭାଜିକି ରଖିଦେଲିଣି। ଭେଜ୍ ବିରିୟାନୀ, ରାଇତା, କୋବି ତରକାରୀ, ଏତେ ସାରା ଆଇଟମ୍ ହେଇଗଲାଣି। ତ ଆଜି ଦିନଟା ପୁରା କେମିତି କଟୁଛି, ଆଉ ମୁଗ ଡାଲମା, ଆଉ ମୁଁ ଯେମିତି କହିଲି ମୁଗରେ ମୁଁ ବହୁତ ସାରା ଆଇଟମ୍ କରିବା ପାଇଁ ବହୁତ ପସନ୍ଦ କରେ। ଆଉ ଆଜି ବ୍ରେକଫାଷ୍ଟରେ ତ ଦେଖିଲେ ଚକୁଳି ପିଠା, ମାନେ ପୁରବାଲା ଚକୁଳି ପିଠା ଆଉ ସିଙ୍ଗଡ଼ା। ତ ସିଙ୍ଗଡ଼ାଟା ଆକ୍ଚୁଆଲି କିଣା ହେଇକି ଆସିଥିଲା, ତ ଚକୁଳି ପିଠାକୁ ଆଉ ସିଙ୍ଗଡ଼ା ପୁରବାଲା ଚକୁଳି ପିଠା, ତ ସେଥିପାଇଁ ଘୁଗୁନି ନାହିଁ, ଯେହେତୁ ମାନେ ଆଜି ଟ୍ୟୁଜ୍ଡେ। ତ ମୋର ୱିଦାଉଟ୍ ଓନିଅନ୍ ଗାର୍ଲିକ, ତ ମୋତେ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଯେଉଁ ମିଠା ଦୋକାନର ତରକାରୀ ମୋତେ ଭଲ ଲାଗୁନି, ତ ସେଥିପାଇଁକି ମୁଁ ପୁରବାଲା କରିଦେଇଥିଲି ଚକୁଳି ପିଠା, ଯେଉଁଟାକି ନଡ଼ିଆ ପୁର ଦିଆ ଆଉ ସିଙ୍ଗଡ଼ା। ତ
तो ब्रेकफास्ट सारिक एवं रोसे लगि पड़ी मामा आसले पुणी हेल्प कर मत तो बिरयानी ठीक आसेनि तो मामा आसले पुणी हेल्प कर यही सब जिनस सब बिकिदे देख जोटा रही पर रही मामा क्या हाँ हाँ 40 एकदा वीडियो रे उठाई दऊ छु तो लाइट अच्छे जलिब जना पड़ जा हां 17.68 हां 6 है जटा 100 ग्राम पे छाड़ो खाली किलो रे बिरयानी एठी हेई आसलानी भातडा तो एबे गळा हबो बिरयानी वेज बिरयानी एठी सब मसला रेडी या स्टफिंग्स दिया हबो सब एटा पुदीना आ धनिया चटनी एटा सैफ्रन खीर रे रखाई एटा दही रायता पैंकी पुदीना पत्र धनिया पत्र ये सब कलर सेंट एवरीथिंग रेडी धन तुम बेस्ट फ्रेंड किए किए मो तुम बेस्ट फ्रेंड आई बेस्ट फ्रेंड आई तुम बेस्ट फ्रेंड आई बेस्ट फ्रेंड आई रो चमचा ये छिड़ा ही आई रो चमचा तुम बेस्ट फ्रेंड किए किए म आई बेस्ट फ्रेंड इड को आस पनिकी अच्छे तो मामा निजे हाथ तैयारी गुआ घी आम घर तैयारी होता गुआ घी हाँ हाँ अल्प पका सब जा चाट
ଆଉ କିଛି ନାହିଁ ତ ଲୁଣ ପକେଇଥିଲି ମସଲା ଲାଞ୍ଚରେ ଯେହେତୁ ମାନେ ସାଧା ଦିନ ଖାଇ ହଉନି ଅରୁଆ ଭାତ ଡାଲମା କୁହାଯାଇଛି ମାମାକୁ କହିଲେ ବିରିୟାନୀ କରିବା ପାଇଁ ତ ବିରିୟାନୀ ସିଙ୍ଗଡ଼ା ରାଇତା କୋବି ତରକାରୀ ପାମ୍ପଡ଼ ଶାଗ ଭଜା ମୁଗ ଡାଲି ଏଇଟା ମାମାର ଥୁଆ ହେଇଛି ଅରୁଆ ପଖାଳ ତ ଏତିକି ଜିନିଷ ଆଜି ଆମର ଲାଞ୍ଚରେ ଆଜିକାର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାନ୍ତୁ ଆଉ ଯଦି ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସାଙ୍ଗରେ କି ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ସେୟାର କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟସ୍ କରିକି ଜଣାଇବେ ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୁଁ ଆକ୍ଚୁଆଲି ଲିପଷ୍ଟିକ୍ ମୋ ପାଇଁ କି ଅଂଶୁମାନ ଆଣିଥିଲା ତ ସେମାନେ ଆକ୍ଚୁଆଲି ଭୁବନେଶ୍ୱର ଯାଇଥିଲେ ଏସ୍ପ୍ଲେନେଡ଼୍ରୁ ଲିପଷ୍ଟିକ୍ ଧରିକି ଆସିଥିଲା ତ ଥ୍ୟାଙ୍କ ୟୁ ଅଂଶୁମାନ ତ ସବୁ ବୁଟୁ କହିଲା କି ତୁ କେମିତି ଲାଗିଲା ଲିପଷ୍ଟିକ୍ ମୁଁ ଜଣେଇବି ତୋ ଲିପଷ୍ଟିକ୍ ବହୁତ ବଢ଼ିଆ ଅଛି ଆଉ ମାନେ ମୋତେ କଲର୍ଟା ଆକ୍ଚୁଆଲି ଏଇଟା ଅଛି ମ୍ୟାଟ୍ କଲର୍ ତ ବଢ଼ିଆ ଅଛି ଲିପଷ୍ଟିକ୍ଟା ଆକ୍ଚୁଆଲି ମାନେ ମୋ ପସନ୍ଦର ଥ୍ୟାଙ୍କ ୟୁ ଅଲ୍ଟ୍ରା ମ୍ୟାଟ୍ ଅଛି ତ ଏଇଟା ଆଉ ବହୁତ ବଢ଼ିଆ ଅଛି ମୁଁ ତାକୁ ଆକ୍ଚୁଆଲି ଟ୍ରାଏ କରିକିନା ଫଟୋ ଉଠେଇକି ସେଣ୍ଡ କରିବି ତୋତେ ଥ୍ୟାଙ୍କ ୟୁ ସୋ ମଚ୍ ବଢ଼ିଆ ହେଇଛି ନା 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 ଲିପଷ୍ଟିକ୍ ତ ଆଉ ୱାଚ୍ ବି ଦେଇଛି ସେ ତାକୁ ଗିଫ୍ଟରେ ଯେଉଁଟାକି ତା'ର ବର୍ଥଡ଼େ ଗିଫ୍ଟ ୱାଚ୍ କ୍ୟାସିଓର ୱାଚ୍ ଗିଫ୍ଟ କରିଛି ବୁଟୁକୁ ଆଉ ମୋ ପାଇଁକି ଲିପଷ୍ଟିକ୍ ଆଣିଥିଲା ତ ଥ୍ୟାଙ୍କ ୟୁ ସୋ ମଚ୍ ଲିପଷ୍ଟିକ୍ଟା ବହୁତ ବଢ଼ିଆ ହେଇଛି ମୋର ତ ଫେଭରେଟ୍ ଲିପଷ୍ଟିକ୍ ଲିପଷ୍ଟିକ୍ ବଢ଼ିଆ ହେଇଛି ଚାଲ ଲିପଷ୍ଟିକ୍ଟା ଆକ୍ଚୁଆଲି ବଢ଼ିଆ କଲର୍ ଅଛି ଯେଉଁଟାକି ମୋତେ ହିଁ ଏଇ କଲର୍ଟା ବହୁତ ଭଲ ଲାଗେ ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟସ୍ କରିକି ମୋତେ ଜଣାଇବେ ଲିପଷ୍ଟିକ୍ର କଲର୍ କେମିତି ଲାଗୁଛି ଆଉ ତା'ର ଚଏସ୍ ବି ବହୁତ ବଢ଼ିଆ ବଢ଼ିଆ ଚଏସ୍ କରିକି ଆଣିଛି ଥ୍ୟାଙ୍କ ୟୁ ମୋତେ ମୁଁ ତଥା ଦିଦିମାନଙ୍କ ପାଇଁକି ଏମିତି କଲର୍ଟିବାରେ ସ୍ତ୍ରୀ ପାଇଁ ବି ବହୁତ ଭଲ ଚଏସ୍ ହବ ତୋର ବଢ଼ିଆ ହେଇଛି ଲିପଷ୍ଟିକ୍ଟା କେମିତି ହେଇଛି ନିହାତି ମୋତେ କମେଣ୍ଟସ୍ କରିକି ଜଣାଇବେ